ହେଲା ଆଇ ଲେମ୍ବୁଟା କେମିତି ଛିଡ଼ା ହଉଛି ଲୋ ମାଲୋ ହାତ କଣ୍ଟା କଲରା ଗଛ ଆଉ ନାଇଁ ହଉଛି କଣ୍ଟା ଅଛି ତୁ ଦେଖିକି କରୁ ପରିଆ ହେଉଛି ଆମର ହେଇଗଲା ଚାଲ ଝୁଡୁଙ୍ଗ ଆଣିଆ ଏଇଖଣା ଆମ ଇଏ ମାମା ଲାନି ଦିଦି ଇଏ ହେଇଗଲେ ଆସିଷ୍ଟାଣ୍ଟ ହେଇଗଲେ ମୋ ଆଇ ଆସିଟେ ଜାମୁରେ କୋଉଠି ହିରେ ଆଉ ଗୋଟେ ଅଛି ଭାଇ ହାତ ପାଇଁ ମାନେ ଦେଖିବା ବା କଞ୍ଚା ଖୁସପଡ଼ିବା ଷ୍ଟାର୍ଟ ରୁହ କଞ୍ଚା କଞ୍ଚା ଏଇଠି ଅଛି ସେ ନାଲିଟା ଦୁସୁଛି ହଁ ମୁଁ କହିଲି ସେ ନାଲିଟା ଖାଲି ତୋଳିବୁ ହେଲା ହଉ ଆସିଷ୍ଟାଣ୍ଟ ପାଟି କରିବ ଧନ୍ୟବାଦ। ପାଟି କରିବ ଆଇ ପାଟି କରିବ ଗୋଟେ ମୋ ଇନଷ୍ଟ୍ରକ୍ସନ୍ ସହିତ ଆସିଷ୍ଟାଣ୍ଟଟା ଇଏ ତୋଳିଲେ ଆଉ ଗୋଟେ ଆସିଷ୍ଟାଣ୍ଟ ଟିକେ କନଫ୍ୟୁଜ୍ ହେଇଗଲେ ସେଥିପାଇଁ କଞ୍ଚା ତୋଳିଦେଲେ ଚଳିବ ଆସ असिस्टेंट हाँ क्या करतीस तुम तब से सांवले जैसे कुंडाती सी ସେ ହବନି सेम टेक्निक बे पेशेंस खाली टे हरे दे असिस्टेंट गोटे कौंची आण ଦେ ହଉନି छिड़ेबार प्रयास रे ଫେଲ ମାରିଲି असफल साइड रो एटा छिड़ी गला